ଗୁରୁବାର ଦିନ ଭୁଲରେ ବି ଘରର କୌଣସି ବସ୍ତୁ ବିକ୍ରି କରିବା ଉଚିତ ନୁହେଁ। ଗୁରୁବାର ଦିନ ପୋଷାକ କାହାକୁ ଦାନ କରିବା ଉଚିତ ନୁହେଁ। ଗୁରୁବାର ଦିନ ଘରର ପୋଛା ବା ଘରର ସଫା କରିବା ଉଚିତ ନୁହେଁ। ନିଜେ ପିନ୍ଧୁଥିବା ସୁବର୍ଣ୍ଣ ଅଳଙ୍କାର କେବେ ବି ଗୁରୁବାର ଦିନ କାଢ଼ନ୍ତୁ ନାହିଁ। ଗୁରୁବାର ଦିନ ଚୁଟି ନଖ କାଟିବା ଉଚିତ ନୁହେଁ। ଗୁରୁବାର ଦିନ ଦୁଆର ମୁହଁକୁ କେହି ଆସିଲେ କେବେ ବି ଖାଲି ହାତରେ ଫେରାନ୍ତୁ ନାହିଁ। ଗୁରୁବାର ଦିନ ଗରିବ ଏବଂ ଭିକାରୀ ଦୁଃଖୀମାନଙ୍କୁ କିଛି ଦାନ ଦିଅନ୍ତୁ। ଗୁରୁବାର ଦିନ ଘରର ଛୁଆଙ୍କୁ ମାରିବେ ନାହିଁ କିମ୍ବା ଗାଳି ଦେବେ ନାହିଁ। ମାସ ସାରା ଏହି ନିୟମକୁ ମାନିବା ଉଚିତ। ତାହେଲେ ଯାଇ ଆମର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ଠାକୁରଙ୍କ ପୂଜା 6ଟା ଭିତରେ ସରିବା ଉଚିତ। ତା ସହିତ ସୂର୍ଯ୍ୟ ପୂଜା, ତୁଳସୀ ଚଉରା ପୂଜା ମଧ୍ୟ କରିବା ଉଚିତ। ପାଖରେ ଯଦି ମନ୍ଦିର ଅଛି ତାହେଲେ ସକାଳୁ ସକାଳୁ ମନ୍ଦିରରେ ଠାକୁରଙ୍କର ମଙ୍ଗଳ ଆରତି ଦର୍ଶନ ମଧ୍ୟ କରିବା ଉଚିତ। ସକାଳ ଶ୍ରୀମଦ୍ ଭାଗବତ ଗୀତା, ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ପଢ଼ିବା ସହିତ ଠାକୁରଙ୍କର ଭଜନ, ଜଣାଣ, ସ୍ତୁତି ଇତ୍ୟାଦି ପଢ଼ିବା ଶୁଭ ହୋଇଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ ସେମାନେ ମାସ ସାରା ତେଲ ଲଗାଇବା ଉଚିତ ନୁହେଁ। ବ୍ରତ ରଖୁଥିବା ଲୋକଙ୍କୁ ସବୁଦିନ ମୁଣ୍ଡ ଧୋଇ ସ୍ନାନ କରିବା ଉଚିତ।